ମୌସୁମୀ ମହାନ୍ତି, ଯିଏକି କୋଭିଡ଼ର ଦ୍ୱିତୀୟ ଲହର ସମୟରେ ବାସୁଦେବପୁର ମନ୍ଦାରୀ ଗ୍ରାମର ଅଭିଷେକ ମହାପାତ୍ରଙ୍କୁ ବିବାହ କରିଥିଲେ ଏବଂ ବିବାହର 8 ଦିନ ମଧ୍ୟରେ ତାଙ୍କର ସ୍ୱାମୀ କୋଭିଡ଼ରେ ଆକ୍ରାନ୍ତ ହୋଇକି ବହୁତ ସିରିୟସ୍ କଣ୍ଡିସନରେ ଥିଲେ ଏବଂ ତାଙ୍କୁ ଏକ୍ମୋ ଚିକିତ୍ସାର ଆବଶ୍ୟକତା ପଡ଼ିଥିଲା ଏବଂ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ ତାଙ୍କୁ ତାଙ୍କ 2 ଦିନ ସମୟରେ ଆର୍ଥିକ ସହାୟତା ଦେବା ପାଇଁ। ବହୁତ ବାଦନୀୟ ବ୍ୟକ୍ତିମାନେ ତାଙ୍କୁ ତାଙ୍କର ସ୍ୱାମୀଙ୍କ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ, କିନ୍ତୁ ବିଡ଼ମ୍ବନା ବିଷୟ ତାଙ୍କ ସ୍ୱାମୀ ଚିକିତ୍ସା ସମୟରେ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୌସୁମୀ ଯେଉଁ ଅର୍ଥ ପାଇଥିଲେ ବିଭିନ୍ନ ବାଦନ ବ୍ୟକ୍ତିଙ୍କ ଠାରୁ, ସେଇ ଅର୍ଥରୁ 30 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ଏବଂ ଆଉ 10 ଲକ୍ଷ ଟଙ୍କା ଆମ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିକୁ ପ୍ରଦାନ କରିବା ପାଇଁକି ନିଷ୍ପତ୍ତି ନେଇଥିଲେ। ଆମର ରୋଟାରିଆ କ୍ଲବ ଭଦ୍ରକ ତାଙ୍କୁ ମଧ୍ୟ ଏହି କାର୍ଯ୍ୟରେ ଏହି ବାଦନୀୟ କାର୍ଯ୍ୟରେ ତାଙ୍କୁ ସହାୟତା କରିଛନ୍ତି ଏବଂ ଆଜି ସେ 2 ଚେକ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ 30 ଲକ୍ଷ ଟଙ୍କା ଏବଂ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏବଂ ଏହି ଯେଉଁ ଟଙ୍କା 30 ଲକ୍ଷ ଟଙ୍କା ଆମେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ପଠାଇ ଦେବୁ।